ସାଙ୍ଗମାନେ ମୁଁ ଆଜି ଓଡ଼ିଶାର ଏମିତି ଏକ ବିଷୟ ମୁଁ ଆଲୋଚନା କରିବା ପାଇଁ ଯାଉଛି ଯେଉଁ ପୃଷ୍ଠାକୁ ଯେଉଁ କଳାର ପୃଷ୍ଠା ଅଛି ଇତିହାସ ଅଛି ସେ କଳାର ଇତିହାସ ପୃଷ୍ଠାକୁ ମୁଁ ଆଜି ଉନ୍ମୋଚନ କରିବା ପାଇଁ ଯାଉଛି ଯେଉଁ ପୃଷ୍ଠାରେ କି ଆମ ଓଡ଼ିଶାର ନାଁ ଯେଉଁଟେ ନୟାଗଡ଼ ଶସ୍ତ୍ରାଗାରର ଭୂମିକା ରହିଛି ଯେଉଁଟାକି ମୁଖ୍ୟ ଗୁରୁତ୍ୱ ଭୂମିକା ରହିଛି ଯେଉଁଟାକି ଆମର ଇଣ୍ଡିଆକୁ ଦୋହଲେଇ ଦେଇଥିଲା ଯେଉଁ ଘଟଣା ଛାତିଥରା ଘଟଣା ସେଇ ଘଟଣାଟିକୁ ମୁଁ ଆଜି ଏ ମୋର ଭିଡ଼ିଓ ମାଧ୍ୟମରେ ମାନେ କହିବା ପାଇଁ ଚାହୁଁଛି ଯେଉଁଟାକି ଏଇ ଜାଗାରେ ମାଓବାଦୀମାନଙ୍କର ଆକ୍ରମଣ ହୋଇଥିଲା ଯେଉଁଟାକି ଯବାନମାନଙ୍କ ସହିତ ଆକ୍ରମଣ ହୋଇଥିଲା ଆଉ ଏଇ ଜାଗାରେ ଏଇ ପଡ଼ିଆଟିରେ ସେମାନଙ୍କର ଆକ୍ରମଣ କରିଥିଲେ ଯେଉଁଟାକି ଏମାନେ ଜଙ୍ଗଲ ଏଇ ଦେଖୁଛନ୍ତି ବଡ଼ ବଡ଼ ଗଛ ପାହାଡ଼ ଏପଟେ ପାହାଡ଼ ଅଛି ଏପଟେ ବଡ଼ ବଡ଼ ଗଛ ଅଛି ତ ଏଇ ପଡ଼ିଆଟିରେ ଥିଲେ ଯବାନମାନେ ଆଉ ଚାରି ସାଇଡ଼ରେ ଥିଲେ ସବୁ ସେମାନେ ଯେଉଁଟାକି ନକ୍ସଲବାଦୀ ମାଓବାଦୀମାନେ ତ ସେମାନେ ପୁରା ସହଜରେ ସେମାନଙ୍କୁ ଆକ୍ରମଣ କରିଥିଲେ ଯାହାଫଳରେ ଏମାନଙ୍କ କିଛି ସୁବିଧା ନଥିଲା ଯବାନମାନଙ୍କ ପାଖରେ ତ ଶହୀଦ ହୋଇଯାଇଥିଲା 3ଟା ଯବାନ। ତ ଏଇ ଜାଗାରେ ଏମିତି ଯେଉଁ ଗାଡ଼ି ଦେଖାଉଛି ଏଇଟା ହେଉଛି ସେ ତା'ର ପ୍ରକୃତ ଛାଞ୍ଚଟା ଯେଉଁଟାକି ଆପଣମାନେ ଚିହ୍ନଟ ପାଇଁ ଦେଖିପାରୁଛନ୍ତି। ଏଇ ଜାଗାରେ ଦେଖନ୍ତୁ ଯେଉଁଟାକି ରାସ୍ତା ନାହିଁ ଘାଟ ନାହିଁ ଇଆଡ଼େ ଗାଡ଼ି ଆସିକି କ'ଣ କରିବ ତ ଏଇ ଜାଗାରେ ରାସ୍ତାଘାଟ ନଥିବା ଜାଗାରେ ଗାଡ଼ିଟା ଅଛି ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ ଯେଉଁଟାକି ଇତିହାସ ଖୋଲିବେ ଯଦି 2008 ମସିହା ଫେବୃଆରୀ 26 ତାରିଖ ଶନିବାରର ଘଟଣା ଯେଉଁଟାକି ଯଦି ଖୋଲିବେ ଆପଣ ଇତିହାସ ଓଡ଼ିଶାର ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଘଟଣାଟିକୁ ଆପଣମାନେ ପାଇପାରିବେ। ଆଉ ଦେଖନ୍ତୁ ନିହାତି ଭାବରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁଲି ଓଡ଼ିଶାବାସୀଙ୍କୁ ଏଇ ଘଟଣାଟିକୁ କେବେ ବି ଭୁଲିବେନି କାହିଁକିନା ଏଇଟା ହେଉଛି ବହୁତ ଯେଉଁ ଜାଗାରେ ମଧ୍ୟ ମାଓର ଆକ୍ରମଣ ହେଇଛି କିନ୍ତୁ ଏଇଟା ଟିକେ ନିଆରା ଥିଲା ବହୁତ ହୃଦୟ ଥରା ଘଟଣା ଥିଲା ଯେଉଁଟାକି ପୁରା ଶସ୍ତ୍ରାଗାର ଲୁଟ୍ କରିଦେଇଥିଲେ। ଲୁଟ୍ କଲା ପରେ ଏଇ ଜାଗାରେ ଆଣିକି ସେମାନଙ୍କର ଲଢ଼େଇ ହେଇଥିଲା। ଲଢ଼େଇ ହେଲା ପରେ ମାନେ 3 ଜଣ ଯବାନଙ୍କୁ ମାରି ଦେଇଥିଲେ ଯେଉଁଟାକି 3 ଜଣ ଯବାନ ଶହୀଦ ହୋଇଯାଇଥିଲେ ଆମର ଇତିହାସକୁ ବଞ୍ଚାଇବା ପାଇଁ ଯେଉଁଟାକି ସେମାନେ ସେଥିରେ ମଧ୍ୟ ସକ୍ସେସଫୁଲ୍ ହୋଇପାରିନଥିଲେ। ତାପରେ 10ଟି ଗାଡ଼ି ଏଇଭଳିଆ ଗାଡ଼ି ଏଇଟା 2ଟା ଗାଡ଼ି ଅଛି ଆଉ ଗୋଟେ ଗାଡ଼ି ପୁରା ଲଟି ମାଡ଼ି ହେଇକି ଅଛି ଦେଖାଯାଉନି ଏଇଟା ତ ଟିକେ ଟିକେ ଦେଖାଯାଉଛି ଏ ଜିନିଷ ହିଁ ମୁଁ ଦେଖେଇଲି। ତ 10ଟା ଗାଡ଼ିକୁ ଆଣିକି ମାନେ ପୋଡ଼ି ଦେଇଥିଲେ ଅସ୍ତ୍ରଶସ୍ତ୍ର ପୁରା ବୋହିକି ଧରି ପଳେଇ ଆସିଥିଲେ ତାପରେ ଏ ତ ପାହାଡ଼ ପଟ ବୋହିକି ନେଇକି ଅନ୍ୟ କେଉଁଆଡ଼େ ପଳେଇଲେ। ତ ସେମିତି ହେଇଥିଲା ଲଢ଼େଇ ପୁରା 6 ଘଣ୍ଟା ଧରି ଲଢ଼େଇ ହେଇଥିଲା ଏଇ ଜାଗାରେ। ତ ଆର ଫୁଲ୍ ଇନଫର୍ମେସନ୍ ଭିଡ଼ିଓ ମୁଁ ମୋର ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଦେଇଛି ଏଇଟା ମୋର ସର୍ଟ ଭିଡ଼ିଓ ମାଧ୍ୟମରେ ଏତିକି ମୁଁ କହିଲି ଆଉ ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ସେଇଟା ଦେଖନ୍ତୁ ନିଶ୍ଚିନ୍ତ ଭାବରେ ବୁଝିପାରିବେ।